10.5 ରୁ 11.5 ପର୍ଯ୍ୟନ୍ତ ରାଜ୍ୟର ହିତ ପାଇଁ 147 ମାନର ବିଧାୟକ ମାନେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ସୁବିଧା ଅସୁବିଧା ପ୍ରଶ୍ନ ମାଧ୍ୟମରେ ଉତ୍ତର ଚାହାନ୍ତି ମାନ୍ୟ ସରକାରଙ୍କଠୁ। କିନ୍ତୁ ବିଜେପିର ଯେଉଁ ବିଜେପି ଏବଂ କଂଗ୍ରେସର ବିଧାୟକ ମାନେ ସେ ଘଣ୍ଟାଟେ ଡେଭଲପମେଣ୍ଟ ୱାର୍କର ଆଲୋଚନା ଉପରେ ତାକୁ ବନ୍ଦ କରୁଛନ୍ତି, ହୋହାଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକ ମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୃଷି ନେବାରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ। ମେସେଜ୍ ତାଙ୍କ ବିପକ୍ଷରେ ଯାଉଛି, ଆମ ସରକାର ବିପକ୍ଷରେ ଯାଉ ନାହିଁ, କାରଣ ଆମ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ସେ ଯାହା ଯେଉଁଥିପାଇଁ ସେମାନେ ଆଜି ବନ୍ଦ କରିଛନ୍ତି। ମାନ୍ୟର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଗୋଟେ କେସ୍ ଜୁଡ଼ିସିଆରି ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି ଏବଂ ତାଙ୍କୁ ସେମାନଙ୍କର ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଇଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।